ବହୁ ପୁରୁଣା ଭାରତୀୟ ଦଣ୍ଡବିଧି ଆଇନ ସମ୍ପୂର୍ଣ୍ଣ ବଦଳାଇ ଅଣାଯାଇଛି ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତା। ଆଉ ଏଥିରେ ଆଇନ ଧାରାରେ ହୋଇଛି ଅଦଳ ବଦଳ। ପୂର୍ବପରି ଠକେଇ ଅପରାଧ ପାଇଁ ଯେଉଁ ଦଫା 420 ଲାଗୁଥିଲା ତାହା ଏବେ 316 କରାଯାଇଛି। ତେଣୁ ସାଧାରଣରେ ଠକଙ୍କୁ କୁହାଯାଉଥିବା 420 ଏବେ ଆଇନଗତ ଭାବରେ ଭୁଲ ହୋଇଯିବ। ଏଣିକି ଠକଙ୍କୁ କୁହାଯିବନି 420, କାରଣ ଆଉ ଠକେଇ ଧାରା 420 ନୁହେଁ। ନୂଆ ଆଇନରେ ଠକେଇ ଧାରା ହେଉଛି 316। ଧାରା 420 ବଦଳରେ ଲାଗିବ 316। ଭାରତୀୟ ପିଙ୍ଗଳ କୋଡ୍ ବା ଆଇପିସିରେ ଏକ ଜଣାଶୁଣା ଧାରା 420। ଧାରା 420 କହିଲେ ଆପେ ମନକୁ ଆସିଯାଏ ଏହା ଠକେଇ ପାଇଁ ଉଦ୍ଦିଷ୍ଟ। ତେଣୁ ଲୋକଙ୍କ ମୁହଁରେ ଠକମାନଙ୍କୁ 420 ବୋଲି କୁହାଯାଏ। ଏହି 420 ନାଁର ଅନେକ ପୁସ୍ତକ ଏବଂ ସିନେମା ମଧ୍ୟ ତିଆରି ହୋଇଛି। 1955 ରିଲିଜ୍ ହୋଇଥିବା ପ୍ରଖ୍ୟାତ ନିର୍ଦ୍ଦେଶକ ତଥା ଅଭିନେତା ରାଜ କପୁରଙ୍କ ସ୍ତ୍ରୀ 420 ଏବେ ବି ଦର୍ଶକଙ୍କ ମନମୋହି ନେଉଛି। ସେହିଭଳି 90 ଦଶକରେ କମଲା ହାସନଙ୍କ ଅଭିନୀତ ଚାଚି 420 ମଧ୍ୟ ଏକ ସୁପରହିଟ୍ ସିନେମା ଭାବେ ଦର୍ଶକଙ୍କ ଆଦୃତ ଲାଭ କରିଥିଲା। 2021 ସିନେମା 420 ଆଇପିସି ମଧ୍ୟ ଠକଙ୍କ କାହାଣୀ ଉପରେ ଆଧାରିତ ହୋଇଥିଲା। କିନ୍ତୁ ନୂଆ ଆଇନ ଆସିବା ପରେ ଆଉ 420 ଟ୍ୟାଗ୍ ଲାଗିପାରିବ ନାହିଁ, କାରଣ ବ୍ରିଟିଶ ଅମଳର ଆଇନକୁ ଉଚ୍ଛେଦ କରି କେନ୍ଦ୍ର ସରକାର ଯେଉଁ ଭାରତୀୟ ନ୍ୟାୟ ସଂହିତା ଆଣିଛନ୍ତି ସେଥିରେ ଠକି ଅପରାଧ ପାଇଁ ଲାଗୁ ହେବ ଦଫା 316। ଏଲିୟର ଯେଉଁଟା ଆପଣ ଆମେ ଦେଖୁଥିଲେ କହୁଥିଲେ 420 ବା ଚିଟିଂ କହୁଥିଲେ, ଏବେ ଭାରତୀୟ ନ୍ୟାୟ ସଂହିତାରେ ଧାରା 316 ହିସାବରେ ତାହା ପରିଗଣିତ ହେବ। ଗୋଟେ କଥା ଆସୁଛି ଯେ ଅନେକ ଚେଞ୍ଜେସ୍ ହେଇଛି ଭାରତୀୟ ନ୍ୟାୟ ସଂହିତା, ଯାହାକି ଆଇପିସି ର ସବଷ୍ଟିଚ୍ୟୁଟ୍ ହିସାବରେ ଆସୁଛି ବା ଆଇପିସି କୁ ଚେଞ୍ଜ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ବା ଯୋଉ ବିଲ୍ ଅଣାଯାଇଛି। ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା ଆସିଥିବା ବେଳେ ସିଆର୍ପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଆଇଇଏ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ମଧ୍ୟ ଆସିଛି। ଦଫା 420 ଭଳି ହତ୍ୟା ଅପରାଧ ପାଇଁ ଥିବା ଦଫା 302 ବଦଳି ଯାଇଛି। ନୂଆ ଆଇନରେ ହତ୍ୟା ଅପରାଧ ପାଇଁ ଲାଗୁ ହେବ ଦଫା 101, ଚିନ୍ତା ଅପରାଧ ପାଇଁ ଲାଗିବ ଦଫା 302। ବିଶେଷ କରି ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ପୁଲିସକୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଥିବାରୁ ଆଇନର ଦୁରୁପଯୋଗ ହେବା ଆଶଙ୍କା ରହିଛି। ପୂର୍ବରୁ କୌଣସି ଏକ ଅପରାଧରେ ସର୍ବାଧିକ ରିମାଣ୍ଡ ଅବଧି 15 ଦିନ ରହୁଥିଲା, ତେବେ ନୂଆ ଆଇନରେ ତାହା 30ରୁ 45 ଦିନ କରାଯାଇଛି। ଏହାକୁ ନେଇ ଭବିଷ୍ୟତରେ ବିରୋଧାଭାସ ସୃଷ୍ଟି ହେବାର ଆଶଙ୍କା ବି ରହିଛି। ଆମେ ଯାହା ଆମେ କହୁଛେ ଭାରତ ନାଗରିକ ସୁରକ୍ଷା ବିଲ୍ 2023, ସେଥିରେ ପୋଲିସ ହାତରେ ପର୍ଯ୍ୟାପ୍ତ କ୍ଷମତା ଦେବା ପାଇଁ ଚେଷ୍ଟା କରାଯାଇଛି, ଯାହାକୁ ବିରୋଧ କରାଯିବ ନିଶ୍ଚିତ ଭାବରେ ଜନସାଧାରଣ ତରଫରୁ। ପୋଲିସକୁ ଯୋଉ ଡ୍ରାକୋନିଆନ ବ୍ୟବସ୍ଥାରେ ଯୋଉ ପୋଲିସ ଅଛି ଯୋଉ ଯୋଉ ରାଜ୍ୟମାନଙ୍କରେ ବା ଯୋଉ ଯୋଉ ଜାଗାରେ, ତାକୁ କିଭଳି ଭାବରେ ଦୂରୀଭୂତ କରାଯିବ ଏବଂ ଯୋଉ ବ୍ୟବସ୍ଥା କରାଯାଇଛି, ଆଗରୁ ରିମାଇଣ୍ଡରେ ପୋଲିସ 15 ଦିନ ନେଉଥିଲା, ଏବେ ତାକୁ 30ରୁ 45 ଦିନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକି ଭାବୁଛି ଭବିଷ୍ୟତରେ ଅନେକ ବିରୋଧର ସମ୍ମୁଖୀନ ହେବାକୁ ପଡିବ। ନୂଆ ଆଇନରେ ଦଣ୍ଡ ବ୍ୟବସ୍ଥା ସହ ନ୍ୟାୟ ପ୍ରଦାନକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଥିବା ମୋଟ 511 ଧାରାକୁ କମାଇ 356ରେ ସୀମିତ ରଖାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।